ନିରୀହ ଜଙ୍ଗଲୀ ପଶୁଙ୍କର ଶିକାରୀ ସାଜିଲେ କିଛି ଅମାନୁଷିକ ମୁଷ୍ଟିମେୟ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟାଣି ରେଞ୍ଜର ସୁବାସୀ ସଂରକ୍ଷିତ ଜଙ୍ଗଲ ଓ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରୁ ବରାହ ଶିକାର କରୁଥିବା ବିଶେଷତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ ବନ ଅଧିକାରୀ। ସୁବାସୀ ସଂରକ୍ଷିତ ଘଞ୍ଚ ଅରଣ୍ୟ ଜଙ୍ଗଲରେ ପହଞ୍ଚି ବିଭିନ୍ନ ଜାଗା ତର୍ଜମା କରିବା ସହିତ ଆଠ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ସୂଚନା ମୁତାବକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର ପ୍ରଶାନ୍ତ ଦାସ, ନଣ୍ଡିଆ କୁଡ଼ାଦ, କାହ୍ନୁପୃଷ୍ଟି, ଦାବରପୃଷ୍ଟି, ନନ୍ଦିଆ ହେସା, ଦାରୁଆ ଗ୍ରାମର ସୁଶାନ୍ତ ଦେହୁରୀ, ନରେନ୍ଦ୍ର ବେହେରା ଓ କପୁରସିଂଗି ଗ୍ରାମର ପ୍ରତାପ ନାୟକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଧନୁତୀର, ଫାସ ଓ 2 କେଜି ହରିଣ ମାଂସ ସହିତ ସିଂହ ଜବତ କରିଛି। ଆଗାମୀ ଦିନରେ ମଧ୍ୟ ଏହିଭଳି ଅଚାନକ ଚଢ଼ାଉ କରାଯାଇ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କୁ ଶିକାରୀକୁ ରକ୍ଷା କରାଯିବ ବୋଲି DFO ସୂଚନା ଦେଇଥିଲେ। କଟକର ବାଙ୍କିରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।